ସାଙ୍ଗମାନେ, ଆଜି କାକରା ପିଠା କେମିତି କ'ଣ ହୁଏ, ମୁଁ ଆଜି ମୋ ଷ୍ଟାଇଲରେ ଆଜି ବନେଇକିନି ଆପଣଙ୍କୁ ଦେଖାଉଛି। ଫାଷ୍ଟ ତ ମୁଁ ନଡ଼ିଆ କୋରିକିନି ରଖିଦେଇଛି ଆଉ ବାପା ମୋତେ ଆଣି ଦେଇ ଦେଇଥିଲେ ମଇଦା, ସୁଜି ଆଉ ତେଲ ଆଉ ଗୁଡ଼। ଆଉ ମୁଁ ତାକୁ ବନେଇବି ବୋଲି ବାହାରିଛି। ଦେଖାଯାଉ କେମିତି ହେଉଛି। ଦେଖ, ମୋତେ ବି ଡର ବି ଲାଗୁଛି, ଫାଷ୍ଟ ଟାଇମ୍ ବନଉଛି ତ କେମିତି ଲାଗିବ। ତ ଦେଖାଯାଉ, ଚଲେଇଛି ତ। ଏବେ କଢ଼େଇ ତାତି ଯାଇଛି। କଢ଼େଇ ତାତିଲା ପରେ ମୁଁ ଗୁଡ଼ ଫାଷ୍ଟ ପକେଇଲି ଆଉ ଦେଖିପାରୁଥିବେ, ଗୁଡ଼ ଆଉ ନଡ଼ିଆକୁ ବି ରେଡ଼ି କରି ରଖିଦେଇଥିଲି। ବୋଉ ମୋତେ ଗୁଜୁରାତି ଗୁଣ୍ଡ ବି ଦେଇଥିଲା, ମୁଁ ତା ଦେହରେ ବି ପକେଇ ଦେଇଛି। ଗୁଡ଼କୁ ଫାଷ୍ଟ କଢ଼େଇରେ ପକେଇ ଦେଲା ପରେ ସେ ନଡ଼ିଆକୁ ଆଉ ଗୁଜୁରାତି ଗୁଣ୍ଡ ପକେଇଦେଲି, ଦେଖିପାରୁଥିବେ। ତାପରେ ତାକୁ ଟିକେ ଅଳ୍ପ କରି ଭାଜିକିନି, ବହୁତ ଯେହେତୁ ଗୁଡ଼ରେ ବି ପାଣି ଥାଏ ନା, ତାକୁ ଟିକେ ଭଲସେ ଭାଜିଦେଲି। ଭାଜିକିନି ସୋଦୁଅ ବା ଆଣ ବି କୁହନ୍ତି ଆମ ଏପଟେ, ତ ମୁଁ ଜାଣିନି ଠିକ୍ସେ। ତ ମୁଁ ତାକୁ ଗୁଡ଼ ପକେଇକିନି ଜନ୍ତି ଦେଇକିନି ସୁନ୍ଦର ସୁନ୍ଦର ଗୋଲିଆ ଗୋଲିଆ ପିଠା କରିଦେଇଛି। ଦେଖନ୍ତୁ, କାକେରା ଆଉ ଅଧା ବାକି ଅଛି ଗଢ଼ିବା ପାଇଁ। ଆଉ ଏବେ ତେଲ ପାଚି ଯାଇଛି। ମୋ ଭଉଣୀ ତେଲ ପାଚି ଯାଇଛି, ସେ ଗୋଟି ଗୋଟି କରି ଛାଣିକିନି ପୁରା ନାଲ ନାଲ କରିଦେଇଛି, ଗୋଟା ଗୋଟା କରି, ଦେଖିପାରୁଥିବେ। ଆଉ ବାକି ଏତିକି ପିଠାର ଅଛି, ସେ ଛାଣିଉଛି ନେଇ ଗୋଟେ ଗୋଟେ କରି ଛାଣୁଛି। ଛାଣିକିନି ବୋଉ ତାର କହିଲା କି ଦିଏ, ମୁଁ ମୋର ନିମିକ୍ କରିବି। ତ ସିଏ ତାର ଗୋଟେ ଅଲଗା ଚଲେଇଛି। ଆଉ ଆମେ ଏଇ ପିଠା ଖାଇଲୁ, ବହୁତ ଟେଷ୍ଟି ହେଇଥିଲା। ବାପା ତ କହିଲେ ବହୁତ ଭଲ ହେଇଛି, ଘରେ ବି ସମସ୍ତେ କହୁଥିଲେ ଭଲ ହେଇଛି। ତ ତୁମେମାନେ ସମସ୍ତେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି।